ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ବୁଧବାର ହୋଇଗଲେ ଟିକେ ଆମିଷ ନହେଲେ ପାଟି ଟିକେ ଭଲ ଲାଗୁନାହିଁ। ସେଥିପାଇଁ ଆଜି ବୁଧବାର, ଆଜି ଦେଖିବା କ'ଣ ହେଉଛି। ଆରେ ଆଜି ତ ହେଉଛି ମଟନ୍ ତରକାରୀ। ଆସନ୍ତୁ ଦେଖିବା ମଟନ୍ ତରକାରୀ କେମିତି ହେଉଛି। ଦେଖନ୍ତୁ, ଭାଇ ଆଣିକି ମଟନ୍ ଥୋଇକି ତା ଦେହରେ ତେଲ, ଲୁଣ, ହଳଦୀ ସବୁ ଗୋଳେଇକି ଥୋଇଛନ୍ତି। ତାପରେ ମୁଁ ବସିଗଲି ମସଲା ସଜାଡ଼ିବା ପାଇଁ। ଦେଖନ୍ତୁ, ମୁଁ ପିଆଜ କାଟୁଛି ବସିକି। ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ରଖିଲି। ତାପରେ ଦେଖନ୍ତୁ, ଏଠି ଆଳୁ ଭଜା ହୋଇକି ଥୁଆ ହେଇଛି। ତାପରେ ଅପା ବସିଗଲେ ରାନ୍ଧିବା ପାଇଁ। ଅପା ଦେଖନ୍ତୁ, ସବୁ ଗୋଟା ମସଲା ପକାଇ, ତାପରେ ପିଆଜ ପକାଇ, ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ କଟର କଟର କରୁଛନ୍ତି। ବେଳେ କାହାର କଣ ପିଆଜ ନାଲି ନକରିଛି ତାର ହେଇସାରିଲା ପରେ ଗୋଟେ ଗୋଟେ ଅଛି। ମସଲା ସବୁ ପକାଉଛନ୍ତି। ତାପରେ ସେଥିରେ ମସଲା ଦେଇ ତାକୁ କଷୁଛନ୍ତି। କଷି ସାରିଲା ପରେ ଦେଖନ୍ତୁ, ତେଲ, ଲୁଣ, ହଳଦୀ ଗୋଳା ହେଇଥିବା ମଟନକୁ ସେଥିରେ ଅଜାଡ଼ିକି ତାକୁ କଷିଲେ। କଷି ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ତିଆରି ହୋଇଗଲା। ତରକାରୀ ହୋଇସାରିଲା। ଦେଖନ୍ତୁ, ଏବେ ବଢ଼ା ବଢ଼ି ଟାଇମ୍। ଆମର ବଡ଼ ଫ୍ୟାମିଲି ହୋଇଥିବାରୁ ସମସ୍ତଙ୍କ ପାଇଁ ଏକାଥରେ ଆଗେ ବାଢ଼ି ଦେଉ, ତାପରେ ଖାଉ। କିନ୍ତୁ କିପରି ଭାବରେ ସବୁ ବଢ଼ା ହୋଇକି ଥୁଆ ହେଇଛି ତରକାରୀ। ସମସ୍ତେ ଖାଇସାରିଲା ପରେ ଅପା ତିନି ଜଣ ଆଉ ମୁଁ ମିଶିକି ଦେଖନ୍ତୁ ଖାଉଛୁ। ଆମେ ସବୁଦିନ ଏଇଭଳି ମିଶିକି ଖାଉ। ଦେଖିବା ଆସନ୍ତୁ କିପରି ଖାଉଛୁ ଆମେ। ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ପାଇଁ ସବୁବେଳେ ଶୁଭି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ବୁଧବାର ହୋଇଗଲେ ଟିକେ ଆମିଷ ନହେଲେ ପାଟି ଟିକେ ଭଲ ଲାଗୁନାହିଁ। ସେଥିପାଇଁ ଆଜି ବୁଧବାର, ଆଜି ଦେଖିବା କ'ଣ ହେଉଛି। ଆରେ ଆଜି ତ ହେଉଛି ମଟନ୍ ତରକାରୀ। ଆସନ୍ତୁ ଦେଖିବା ମଟନ୍ ତରକାରୀ କେମିତି ହେଉଛି। ଦେଖନ୍ତୁ, ଭାଇ ଆଣିକି ମଟନ୍ ଥୋଇକି ତା ଦେହରେ ତେଲ, ଲୁଣ, ହଳଦୀ ସବୁ ଗୋଳେଇକି ଥୋଇଛନ୍ତି। ତାପରେ ମୁଁ ବସିଗଲି ମସଲା ସଜାଡ଼ିବା ପାଇଁ। ଦେଖନ୍ତୁ, ମୁଁ ପିଆଜ କାଟୁଛି ବସିକି। ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ରଖିଲି। ତାପରେ ଦେଖନ୍ତୁ, ଏଠି ଆଳୁ ଭଜା ହୋଇକି ଥୁଆ ହେଇଛି। ତାପରେ ଅପା ବସିଗଲେ ରାନ୍ଧିବା ପାଇଁ। ଅପା ଦେଖନ୍ତୁ, ସବୁ ଗୋଟା ମସଲା ପକାଇ, ତାପରେ ପିଆଜ ପକାଇ, ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ କଟର କଟର କରୁଛନ୍ତି। ବେଳେ କାହାର କଣ ପିଆଜ ନାଲି ନକରିଛି ତାର ହେଇସାରିଲା ପରେ ଗୋଟେ ଗୋଟେ ଅଛି। ମସଲା ସବୁ ପକାଉଛନ୍ତି। ତାପରେ ସେଥିରେ ମସଲା ଦେଇ ତାକୁ କଷୁଛନ୍ତି। କଷି ସାରିଲା ପରେ ଦେଖନ୍ତୁ, ତେଲ, ଲୁଣ, ହଳଦୀ ଗୋଳା ହେଇଥିବା ମଟନକୁ ସେଥିରେ ଅଜାଡ଼ିକି ତାକୁ କଷିଲେ। କଷି ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ତିଆରି ହୋଇଗଲା। ତରକାରୀ ହୋଇସାରିଲା। ଦେଖନ୍ତୁ, ଏବେ ବଢ଼ା ବଢ଼ି ଟାଇମ୍। ଆମର ବଡ଼ ଫ୍ୟାମିଲି ହୋଇଥିବାରୁ ସମସ୍ତଙ୍କ ପାଇଁ ଏକାଥରେ ଆଗେ ବାଢ଼ି ଦେଉ, ତାପରେ ଖାଉ। କିନ୍ତୁ କିପରି ଭାବରେ ସବୁ ବଢ଼ା ହୋଇକି ଥୁଆ ହେଇଛି ତରକାରୀ। ସମସ୍ତେ ଖାଇସାରିଲା ପରେ ଅପା ତିନି ଜଣ ଆଉ ମୁଁ ମିଶିକି ଦେଖନ୍ତୁ ଖାଉଛୁ। ଆମେ ସବୁଦିନ ଏଇଭଳି ମିଶିକି ଖାଉ। ଦେଖିବା ଆସନ୍ତୁ କିପରି ଖାଉଛୁ ଆମେ। ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ପାଇଁ ସବୁବେଳେ ଶୁଭି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।